ଗୋଟେ ପଟେ ରାଜଧାନୀରେ ବଢ଼ି ବଢ଼ି ଚାଲିଛି କରୋନା ପଜିଟିଭଙ୍କ ସଂଖ୍ୟା, ଅନ୍ୟପଟେ କୋଭିଡ କଟକଣାକୁ ଏବେ ବି କିଛି ଅମାନିଆ ମାନୁନାହାନ୍ତି। କାହା ମୁହଁରେ ମାସ୍କ ନାହିଁ ତ ପୁଣି କେଉଁଠି ବାଇକ୍ରେ ତିନି ତିନି ଜଣ ବସିକି ଯାଉଛନ୍ତି, ଏହାକୁ ନେଇ ରାଜଧାନୀରେ ଚେକିଂ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଦ୍ୱିତୀ କୃଷ୍ଣ ଭୟ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସେଠି କେମିତି ଚାଲିଛି ଚେକିଂ? ଦେଖନ୍ତୁ, ଭୁବନେଶ୍ୱରରେ 15,000 ପାର କରିସାରିଛି କୋଭିଡ଼ ପଜିଟିଭଙ୍କ ସଂଖ୍ୟା। ଆମେ ଅଛୁ ଲିଙ୍ଗରାଜ ମନ୍ଦିର ପାଖରେ ଏବଂ ଏଠି ହାଟ ବି ଅଛି। ଏହାର ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ଏଠି ଜୋରଦାର ଚେକିଂ ଚାଲିଛି। ଏହା ପୂର୍ବରୁ BMC କମିଶନର, ପୋଲିସ କମିଶନର ମଧ୍ୟ ଘୋଷଣା କରିସାରିଥିଲେ ଯେ ଆଗକୁ କଡ଼ା ଚେକିଂ ହେବ ଏବଂ SRC ମଧ୍ୟ ଏ ବାବଦରେ କହିସାରିଥିଲେ। ଏବଂ ଲିଙ୍ଗରାଜ ପାଖରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଠି ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ନିୟମ କେହି ମାନୁଛନ୍ତି କି ନାହିଁ ତାକୁ ଚେକ୍ କରିବା ପାଇଁ ବର୍ତ୍ତମାନ ଏଠି ପୋଲିସ ପକ୍ଷରୁ ପୁରା କଡ଼ା ଚେକିଂ ଚାଲିଛି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ପୋଲିସ ଅଟକାଉଛି, ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ଅଟକାଉଛି, ଯଦି କିଏ ଗାଡ଼ିରେ ତିନି ଜଣ ଯାଉଛନ୍ତି ତାଙ୍କୁ ମଧ୍ୟ ଅଟକାଉଛନ୍ତି। ଆପଣ ଜଣେ ଦେଖିପାରୁଥିବେ ବର୍ତ୍ତମାନ ଦେଖନ୍ତୁ, ମାନେ ବାଳକ ଅଛନ୍ତି କିନ୍ତୁ ସେ ବର୍ତ୍ତମାନ ମାସ୍କ ପିନ୍ଧି ନାହାନ୍ତି, ପୋଲିସ ତାଙ୍କୁ ଅଟକାଇଛି, ବର୍ତ୍ତମାନ ତାଙ୍କୁ ମଧ୍ୟ ତାଙ୍କଠୁ ଫାଇନ୍ ଆଦାୟ ହେବ। ଏଇଭଳି ଭାବରେ ବର୍ତ୍ତମାନ ଏଠି ଯେଉଁମାନେ COVID-19ର ରୁଲ୍ସ ରେଗୁଲେସନ୍ ଯାହା ବି ଅଛି ତାକୁ ମାନୁନାହାନ୍ତି, ସମସ୍ତଙ୍କଠୁ ଫାଇନ୍ ଆଦାୟ ହେଉଛି। କେବଳ ଏଠି ନୁହେଁ ମନୋଜ, ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏଭଳି ଭାବରେ ଚେକିଂକୁ ପୁରା କଡ଼ାକଡ଼ି କରାଯାଇଛି। ଆପଣ ଯଦି ଗ୍ୟାରେଜ୍ ଛକ ଯିବେ ସେଠି ହେଉଛି, ତାପରେ ଉତ୍ତରା ଛକ ପାଖରେ ହେଉଛି, ବିଶେଷ କରିକି ଯେଉଁମାନେ ଭୁବନେଶ୍ୱରକୁ ବିଜନେସ୍ କରିବା ପାଇଁ ସହର ଉପକଣ୍ଠ ଅଞ୍ଚଳରୁ ଆସୁଛନ୍ତି, ଯଦି ଆମେ କହିବା ଜଟଣୀ, ବାଲିଅନ୍ତା, ବାଲିପାଟଣା ସେସବୁ ଅଞ୍ଚଳରୁ ଆସୁଛନ୍ତି ବିଜନେସ୍ କରିକି ଏଇଠୁ ପୁଣି ଫେରି ଯାଉଛନ୍ତି ଏବଂ ଗହଳି ହେଉଛି ଭୁବନେଶ୍ୱର, ସେଥିପାଇଁ ବୋଲି ବର୍ତ୍ତମାନ ଏସବୁ ନିୟମକୁ କଡ଼ାକଡ଼ି ଚେକିଂ କରାଯାଉଛି। ତା ଛଡ଼ା ଯେଉଁମାନେ ଭୁବନେଶ୍ୱର ଭିତରେ ଘର ପାଖରେ ଯେଉଁଠି ଗାଡ଼ିର ଆବଶ୍ୟକତା ନାହିଁ କିମ୍ବା ସେମାନେ ମାସ୍କ ପିନ୍ଧିକି ଆସୁନାହାନ୍ତି ସେଠି ମଧ୍ୟ ବର୍ତ୍ତମାନ କଡ଼ା ନଜର ରଖାଯାଇଛି। ଏଭଳି ଭାବରେ ସକାଳୁ ଆଜି ଆପଣ ଦେଖିପାରୁଥିବେ ଲିଙ୍ଗରାଜ ପୋଲିସ ପକ୍ଷରୁ ଏଠି ପୁରା କଡ଼ାକଡ଼ି ଚେକିଂ ହେଉଛି ଏବଂ ଫାଇନ୍ ଆଦାୟ ଚାଲିଛି, କାହାକୁ ଜଣକୁ ମଧ୍ୟ ଏଠି ଛଡ଼ାଯାଉ ନାହିଁ। ଏବଂ ଯେଉଁ ପାଖ ହାଟ ଅଛି ସେଇଥିପାଇଁ ହାଟ ଆଜି ପୁରା ଖାଲି ପଡ଼ିଯାଇଛି, ସେଠି ମଧ୍ୟ ଆଜି କେହି ଲୋକ ନାହାନ୍ତି, ଭୟରେ କେହି ଆସୁନାହାନ୍ତି। ତ ଏଇଠୁ ସହଜରେ ଅନୁମାନ କରିହେଉଛି ଯେ ପ୍ରତ୍ୟେକ ଦିନ ଲୋକମାନେ COVID-19ର ଯେଉଁ ରୁଲ୍ ଅଛି ସେ ରୁଲ୍କୁ କେତେ ମାତ୍ରାରେ ଭାଙ୍ଗୁଥିଲେ ଏବଂ ଆଜି ବର୍ତ୍ତମାନ ଦେଖନ୍ତୁ ରାସ୍ତା ପୁରା ଖାଁ ଖାଁ ପଡ଼ିଆସିଲାଣି, କାରଣ ଚାରିଆଡ଼େ ପୁରା ଲିଙ୍ଗରାଜରେ ଚହଳ ପଡ଼ିଯାଇଛି କି ସେଇଠି ଚେକିଂ ହେଉଛି ଏବଂ ଲୋକମାନେ ଡରି ମରିକି ବର୍ତ୍ତମାନ ଏଠିକି ଆସୁନାହାନ୍ତି। ଏବଂ ଯେଉଁମାନେ ବି ଆସୁଛନ୍ତି ସେମାନେ ଫୁଲ୍ ପ୍ରିପେୟାର ହୋଇକି ଆସୁଛନ୍ତି, ଯଥା ସେମାନେ ମାସ୍କ ପିନ୍ଧୁଛନ୍ତି ଏବଂ ହେଲମେଟ୍ ପିନ୍ଧିଛନ୍ତି, ଏଇଭଳି କଣ୍ଡିସନରେ ସେମାନେ ଘରୁ ବାହାରକୁ ଆସୁଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ BMC ପକ୍ଷରୁ ସ୍କ୍ରିନିଂ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି। ଡକ୍ଟର, ରାପିଡ୍ ରେସ୍ପନ୍ସ ଟିମ୍, ଶିକ୍ଷକ, କୋଭିଡ଼ ସଚେତକ ଏମାନେ ସମସ୍ତେ ମିଶିକି ବର୍ତ୍ତମାନ ପ୍ରତ୍ୟେକ ୱାର୍ଡକୁ ସେମାନେ ଯିବେ ଏବଂ ଲୋକଙ୍କ ଶରୀର ପରୀକ୍ଷା ସେମାନେ କରିବେ ଏବଂ ଇଏ ଗୋଟେ ପ୍ରକାର ସର୍ଭେ ମଧ୍ୟ କୁହାଯାଇପାରିବ ଏବଂ ଏ ସର୍ଭେରେ ସେମାନେ ଲୋକଙ୍କ ପାଖକୁ ଡାଇରେକ୍ଟଲି ଯିବେ। ବିଲକୁଲ, ପୂର୍ବରୁ SRC ମଧ୍ୟ ସୂଚନା ଦେଇଥିଲେ ଯେ ଲୋକେ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ଅଯଥାରେ ଗହଳି କରୁଛନ୍ତି, ଏହାକୁ ଦୃଷ୍ଟିରେ ରଖି ପୋଲିସ କମିଶନରେଟ୍ ପୋଲିସ ତାର ଚେକିଂ ଆରମ୍ଭ କରିସାରିଛି। ବହୁତ ବହୁତ ଧନ୍ୟବାଦ ଦୂତି ଏ ସମସ୍ତ ସୂଚନା ପାଇଁ।